ନମସ୍କାର। ମୁଁ କହିଲି ଆପଣଙ୍କ ନାଁ ପରିଚୟ ଟିକେ ଦେବେ ସାର୍। ମୋଟା ଆଜ୍ଞା ଦୋଳବତୀ ଛକ ପଣ୍ଡା ସାହି ରିଜିଗଡ଼। ଆଜ୍ଞା ନାଁଟା ସାର୍? ପ୍ରମୋଦ କୁମାର ରଣା। ବିପଳିଆକୁ ଗଲେ ଜାଣିବେ। ଆଚ୍ଛା, ଆପଣ ଆକ୍ଚୁଆଲି ଆମ ସେଣ୍ଟରକୁ କେମିତି ଆସିଲେ ବା କାହିଁକି ଆସିଥିଲେ ସାର୍? ମୁଁ ଏବେ ଆପଣ ଦେଖିଲେ ଗୋଟେ ମେଡ଼ିସିନ ଦୋକାନ ଖୋଲିଛି, ଆଜ୍ଞା ଯେ ଆପଣଙ୍କ ସେଥିରେ ପରିଚିତ ହେଲା ପରେ ଆଜ୍ଞା ମୁଁ ଦୁଇଥର ଏମିତି ଆସିଛି। ଆଚ୍ଛା, ତୃତୀୟ ଥର ବେଳକୁ ଆପଣଙ୍କୁ ସେଠୁ ଗୋଟେ କଥାବାର୍ତ୍ତା ହେଇକି ଗୋଟେ ମେଡ଼ିସିନ ଆପଣଙ୍କୁ ନେଇଛି। କ'ଣ ନେଇଥିଲେ ସାର୍ ମେଡ଼ିସିନଟା? ମେଡ଼ିସିନ ନେଇଥିଲି ମୋର ସେ ପେଟ ଟିକେ କ୍ଲିୟର ଝାଡ଼ା ହେଉନି। ଆଜ୍ଞା ଆଜ୍ଞା ମେଡ଼ିସିନଟା କାଲି ଖାଇଲା ପରେ ଆଚ୍ଛା ମୋର ଠିକ୍ କାମ କରିଛି। 4-5 ଥର ମୁଁ ଝାଡ଼ା ଯାଇଛି କାଲି ସକାଳୁ। ଆଜ୍ଞା, ମାନେ ଆପଣଙ୍କୁ ଫ୍ରି ଲାଗୁଛି? ମୋତେ ଟିକେ ଆଜି ହାଲୁକା ଲାଗୁଛି। ଆଚ୍ଛା, ମାନେ ଆପଣ ଆମ କମ୍ପାନୀ ଉପରେ ସନ୍ତୁଷ୍ଟ ଅଛନ୍ତି? ଆଜ୍ଞା ଆଜ୍ଞା। ଆଚ୍ଛା, ଧନ୍ୟବାଦ ସାର୍। ତ ସାର୍ ଆସିଥିଲେ ଆମ ଏ ଜାଗାକୁ ଆସିଥିଲେ, ଆଉ ପ୍ଲସ୍ ସାର୍ ଆସି ଆମର ଗୋଟେ ଫ୍ରେଶନ୍ ଲାକ୍ସ ନେଇଥିଲେ, ଯାହାର ଦାମ୍ ହେଉଛି 180 ଟଙ୍କା। ସାର୍ ଦେଇଥିଲେ, ଆଉ ସାର୍ ଖୁସି ଅଛନ୍ତି ଯେ ଯାହା ହଉ ଏଭଳିଆ ସଂସ୍ଥାରେ ଆମେ ମିଶିଛୁ ବା ଏଭଳିଆ ପ୍ରଡ଼କ୍ଟ, ଏଇ ପ୍ରଡ଼କ୍ଟ ସାର୍ ଖାଇଥିଲେ, ଆଉ ତାଙ୍କର ବହୁତ ସୁସ୍ଥତା ଅନୁଭବ